ଭାରତର ପ୍ରଧାନମନ୍ତ୍ରୀ ଗୋଟେ କରପ୍ଟଙ୍କ ସର୍ଦ୍ଦାର ମର୍ଡରଙ୍କ ସର୍ଦ୍ଦାର ଯେଉଁଗୁଡ଼ାକ ଗୁଜୁରାଟ ଟ୍ରେନ୍ ଡଙ୍ଗାରେ ହୋମ୍ ମିନିଷ୍ଟର ଶାହ ଇଏ ପଡ଼ିଥିଲେ ସିଏ ଯିବ ଛୁଇଁକିରି ପୂଜାରେ ବସିବ ଆଉ ଶଙ୍କରାଚାର୍ଯ୍ୟ ମାନେ ଯିବେ କ'ଣ ତାଳି ବାଡ଼େଇବାକୁ ଯିବେ ସେଠି ସେମିତି ସେ ଗୋଟେ ଡ୍ରାମା ଚାଲିଛି ଆଡ଼ଭାରୀ କହିଲା ମୁଁ ଦେଇଛି 5000 ଦୁଇ ଟ୍ରିପ୍ ଇଟା କାରଣ ଗୋଟେ ଭାରତ ମାଟିରେ ହେଇଯିବ ଗୋଟେ ଅଯୋଧ୍ୟା ରାମ ଜନ୍ମ ହେଇଥିଲେ ଗୋଟେ ମନ୍ଦିର ହେଇଯାଉ ଶାହଜାହାନ ପିରିୟଡ଼ରେ ନୁରଜାନ ସେ ଭଲ ପାଇଲା ତାକୁ ଏମିତି ଭଲ ପାଇଲା ଯେ ତା ନାଁରେ ଗୋଟେ ବଢ଼ିଆ ସମାଧି ତାଜମହଲ କରିଦେ ଆମ ଭାରତରେ ହେଇଗଲା ସେ ଭାରତର ସମ୍ପତ୍ତି ଏଇନା ଆମ ମାର୍ବଲ ଆମ କାରିଗର କିନ୍ତୁ ସେ ହେଲେ ମୁସଲମାନ ଭଲ ପାଇଲେ ମମତାଜକୁ ତାଜମହଲ ହେଲା ହେଇଗଲା ଆମର ସେମିତି ଗୋଟେ ମନ୍ଦିର ହେଇଯିବ ମୁଁ ବି ଦେଇଛି ପଇସା ଗୋଟେ ଭାରତରେ ହେଇଯିବ ଗୋଟେ ରାମ ମନ୍ଦିର ସେ ସେମିତି ଗୋଟେ ଡ୍ରାମା ଚଲେଇଛି ଚାରିଆଡ଼େ ଚାରିଆଡ଼େ ନିମନ୍ତ୍ରଣ ଚାରିଆଡ଼େ ମୋ ବୋପା ମା' ଏଇ ଏକାଶୀ ରାମକୁ ଭିଡ଼ି ଆଣିବ ମୋଦି ଇଏ ଏକଦମ ଜଗନ୍ନାଥକୁ ଭିଡ଼ି ନେବେ ଦୁଇ ଜଣ ଯାଉ ଉପୁଡ଼ି ଯିବେ।